ସାବିତ୍ରୀ ବଜାର ନୁହେଁ, ଇଏ ହେଉଛି କରୋନା ବଜାର। ଇଏ ହେଉଛି ରାୟଗଡ଼ାର ବଜାର, ମୁଖ୍ୟ ବଜାର, ଯାହାକି ସାବିତ୍ରୀ ପାଇଁ ମାନେ ଯଦି ଦେଖିବା, ଯଦି କହିବାକୁ ଗଲେ ଯେଉଁଭଳିଆ ଭିଡ଼ ଲାଗିଛି, ନିଶ୍ଚୟ ଭାବରେ ଏଠାରେ କେବଳ କରୋନାର ଆଦାନ ପ୍ରଦାନ ହିଁ ହେବାର ସମ୍ଭାବନା ବହୁତ ଅଛି। ପୋଲିସ ତରଫରୁ ବାରମ୍ବାର ସଜାଗ କରାଯାଉଛି, ତଥାପି ମଧ୍ୟ ଲୋକ ସଚେତନ ନାହାନ୍ତି। ତ ଆମ ସହିତ ବର୍ତ୍ତମାନ ଆସି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବାରମ୍ବାର ଯେତେବେଳେ ଆମେ ନିଶ୍ଚୟ ଯଦି କହିବି ପୋଲିସ ପ୍ରଶାସନ ତରଫରୁ ଏ ଯେଉଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ଯାଞ୍ଚ ଚଲାଇଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ଦୋକାନୀମାନଙ୍କୁ ବୁଝାଉଛନ୍ତି, ତଥାପି ମଧ୍ୟ କେହି ମଧ୍ୟ ମାନେ ବହୁତ ପରମ୍ପରା ରହିଛି ଏ ଯେଉଁ କଟକଣାକୁ ମାନିବା ପାଇଁ ମଧ୍ୟ ନାରାଜ। ଯେହେତୁ ଗୋଟିଏ ପଟେ ପରମ୍ପରା, ଅନ୍ୟ ପଟେ ରହିଛି ଜୀବନ, ମୂଲ୍ୟବାନ ଜୀବନ। ତ ବର୍ତ୍ତମାନ ଅଛନ୍ତି ପୋଲିସ ତରଫରୁ ମଧ୍ୟ କଟକଣା ଜୋରଦାର ଚାଲି ରହିଛି। ଆମ ସହିତ ଅଛନ୍ତି ବର୍ତ୍ତମାନ ରାୟଗଡ଼ା ଥାନା ଅଧିକାରୀ ଅଶ୍ୱିନୀରଞ୍ଜନ ପ୍ରଧାନ ଅଛନ୍ତି, ପଚାରି ପୂଜା କ'ଣ ରହିଛି ସାର୍, ଅରକୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ବର୍ତ୍ତମାନ ବଜାର ସ୍ଥିତି କିଭଳି ରହିଛି, କ'ଣ ଚାଲିଛି, କ'ଣ କହିବେ ସାର୍? ବଜାର ସ୍ଥିତି ଆଜି କାହିଁ କେବଳ କେବଳ ଯେଉଁ ସାବିତ୍ରୀ କାଲି ଅଛି ସେଇଥିପାଇଁ ଗହଳି ଟିକେ ଅଛି, ଆମର ଷ୍ଟାଫ୍ ଦିଆହେଇଛନ୍ତି, ପେଟ୍ରୋଲିଂ ବି ଚାଲିଛି, ଫାଇନ୍ ବି କଲେକ୍ସନ୍ ହେଉଛି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କଠୁ ବି ଫାଇନ୍ କଲେକ୍ସନ୍ ହେଉଛି। ସାର୍ ଆମେ କହିପାରିବା କି ଆଜିର ଯେଉଁ ସ୍ଥିତି ଅଛି କରୋନାର, ନିଶ୍ଚିତ ଭାବରେ କରୋନାର ଆଦାନ ପ୍ରଦାନ ବହୁମାତ୍ରା ହେବ, କରୋନା ବ୍ୟାପିବାର ଆଶଙ୍କା ବହୁତ ରହୁଛି, କ'ଣ କହିବେ ସାର୍? ସେମାନେ ଲୋକଙ୍କୁ ସବୁ ଆମେ ସେନ୍ସିଟାଇଜ୍ କରାହେଉଛି, ଯେହେତୁ ଆଜି ସାବିତ୍ରୀ କାଲି ଅଛି, ଲେଡ଼ିଜ୍ମାନଙ୍କ ପର୍ବ, ସେଇଥିପାଇଁ ଟିକେ ଗହଳି ଅଛି। ଆମେ ବହୁତ ଚେଷ୍ଟା କରୁଛୁ ଷ୍ଟାଫ୍ ଲୋକ କେମିତି ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମାସ୍କ ପିନ୍ଧିବେ, ସେଇଟା ବି ଆମେ ଚେଷ୍ଟା କରୁଛୁ। ହଁ, ଯଦି ନିଶ୍ଚିତ କହିବାକୁ ଇଏ ବର୍ତ୍ତମାନ ରାୟଗଡ଼ା ହେଇଛି, ତାଙ୍କ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଫୋର୍ସ ଲାଗି ମଧ୍ୟ ତାଙ୍କର କିଭଳି ଭାବରେ ମାନେ ଏ ଯେଉଁ ବଜାର ଗଳିକୁ କମାଇବା ପାଇଁ ଚେଷ୍ଟା ଜାରି ରହିଛି, ଚେଷ୍ଟା ଜାରି ରହିଥିଲେ ମଧ୍ୟ ସେମାନେ ଲୋକମାନେ ପରମ୍ପରା ପାଇଁ ବାଧ୍ୟ ହୋଇ ସେମାନେ ବଜାରକୁ ଆସୁଛନ୍ତି। କ୍ୟାମେରା ପର୍ସନ୍କୁ କହିବି କିଭଳି ଭାବରେ ବଜାର ଗହଳି ରହିଛି, ଆପଣମାନେ ଦେଖିପାରୁଥିବେ ଗୋଟିଏ ପଟେ ରହିଛି କରୋନାର କଟକଣା, ଅନ୍ୟପଟେ ରହିଛି ଏ ଯେଉଁ ସାବିତ୍ରୀ ବ୍ରତ କଥା। ବିବାହିତା ମହିଳାମାନଙ୍କର ସାବିତ୍ରୀ ବ୍ରତ କରିବା ନିହାତି ଆବଶ୍ୟକ, ଯେହେତୁ ତାଙ୍କର ପରମ୍ପରା ରହିଛି। ଆମ ସହିତ ଜଣେ ଗାୟକଙ୍କ ମଧ୍ୟ ପ୍ରତି, ଜଣେ ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ରହିଛି ପ୍ରତିକ୍ରିୟା? ମ୍ୟାଡ଼ାମ ଅର୍ଗସ୍କୁ ସ୍ୱାଗତ କରୁଛି, କ'ଣ କହିବେ ମ୍ୟାଡ଼ାମ? ଆଜି କରୋନା କଟକଣା ଚାଲିଛି, ଗୋଟେ ଆଡ଼େ ଦେଖିଲେ ଜୀବନ ଜୀବନ ମାନେ ମୂଲ୍ୟବାନ ଜୀବନ ଯିବାର ସମ୍ଭାବନା ରହୁଛି, ଅନ୍ୟପଟେ ଯଦି କହିବା ସାବିତ୍ରୀ ବ୍ରତ କଥା, କାହିଁକି ଆସିଲେ, କ'ଣ କହିବେ ଆପଣ, କେତେ ଭୟଭୀତ, କ'ଣ କହିବେ ମ୍ୟାଡ଼ାମ? ସର୍ବପ୍ରଥମେ କହୁଛି ସାବିତ୍ରୀ ଓଷା ହେଉଛି ଆମର ଗୋଟେ ପରମ୍ପରାଗତ, ଏଇଟା ଗୋଟେ ପୂର୍ବପୁରୁଷରୁ ଚାଲିଆସି, ଆଉ ଯେଉଁମାନେ ଆମର ବିବାହିତ ସ୍ତ୍ରୀ ଲୋକମାନେ ଏଇ ସାବିତ୍ରୀ ଓଷା ହିଁ କରନ୍ତି। ଇଆଡ଼େ ଆମର କରୋନାକୁ ଭୟ, ସିଆଡ଼େ ଆମର ଆସନ୍ତାକାଲି ଆମର ସାବିତ୍ରୀ ଓଷା ଅଛି, ଆଉ ସବୁ ତ ଦେଖିବାକୁ ପଡ଼ିବ ନା। ଇଆଡ଼େ ପୂଜାକୁ ବି ଆମେ ପୂଜା ବି କରିବୁ, ତା ଛଡ଼ା କରୋନା କଟକଣାରେ ବି ଆମେ ରହିବୁ, ସେଇଥିପାଇଁ ଆମେ ମାସ୍କ ପିନ୍ଧିବାକୁ କହୁଛୁ। ମୋ ସାଙ୍ଗସାଥି ଯେଉଁ ସବୁ ଆସୁଛନ୍ତି ସମସ୍ତଙ୍କୁ ଆମେ କହୁଛୁ ମାସ୍କ ପିନ୍ଧିକି ଆସ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ବି ଆମେ, ଯେହେତୁ ମାର୍କେଟ୍ ବହୁତ ଗହଳି ଅଛି, ଡର ମାଡ଼ୁଛି, ତଥାପି ଆମେ ଓଷା ତ କରିବୁ ନା। ଆଚ୍ଛା ବର୍ତ୍ତମାନ ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯେଉଁ କହୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କଥା, ଆପଣ କିଛି ସଚେତନ ଲୋକ ହିଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ତ ଏମିତି ଭାବୁଛନ୍ତି କି ଆପଣ ଯେତେ ମାର୍କେଟ୍ ବଜାରକୁ ଆସୁଛନ୍ତି ସମସ୍ତେ ସଚେତନ ଅଛନ୍ତି, ସମସ୍ତେ ଡିଷ୍ଟାନ୍ସ କଟକଣା ମାନୁଛନ୍ତି, କହିପାରିବା କି? ନାହିଁ ସାର୍, ସମସ୍ତେ କଟକଣା ମାନୁଛନ୍ତି, ଯେଉଁମାନେ ଶିକ୍ଷିତ ଲୋକ ଜାଣୁଛନ୍ତି କରୋନାର ଭୟଭୀତା ବିଷୟରେ ଜାଣିପାରୁଛନ୍ତି, ସେଇମାନେ ହିଁ ସଚେତନ ଅଛନ୍ତି, ଯେଉଁମାନେ ପାଠ ଲେଖି ପଢ଼ୁନାହାନ୍ତି ସେମାନେ ଜାଣିପାରୁନାହାନ୍ତି କରୋନା କ'ଣ, ଜାଣିପାରୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କ'ଣ ଜାଣିପାରୁନାହାନ୍ତି। ଆମେ ଗୋଟେ ସଚେତନ ନାଗରିକ, ଆମେ ପାଠଶାଳ ପଢ଼ିଛୁ, ଜାଣୁଛୁ କେମିତି କ'ଣ ରହିଲେ ଆମେ ଆମ ଜୀବନ ସୁରକ୍ଷିତ ରଖିବୁ, ପ୍ଲସ୍ ଅନ୍ୟମାନେ ବି ସୁରକ୍ଷିତ ରହିବୁ, ସେଥିପାଇଁ ଆମେ ମୁଁ ଏଇ ଦୋକାନ ଦେଖନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କଠି ହେଇଛି, ସାର୍ ନେଇସାରିଲା ପରେ ଯାଇକି ମୁଁ ନେବି। ଆଚ୍ଛା ବର୍ତ୍ତମାନ ଯେଉଁ ପୋଲିସ ଆସିକି ମଧ୍ୟ ସଚେତନ କରାଉଛନ୍ତି, ଗହଳି କମାଇବା ପାଇଁ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ କିଛି ସଂଖ୍ୟକ ପୋଲିସରେ ଏ ବଜାରକୁ ସେମାନେ ଆୟତ୍ତ କରିପାରିବେ, ଲୋକଙ୍କୁ ସଚେତନ କରାଇପାରିବେ, ଗହଳିର କଣ୍ଟ୍ରୋଲ କରିପାରିବେ, ଆପଣ ଆଶା ରଖିଛନ୍ତି କି? ହଁ ସାର୍, ଆଶା ରଖୁଛି ଯେ, କିନ୍ତୁ ଲୋକ ତ ଅଧିକା ଅଛନ୍ତି ନା, ପୋଲିସ 10 ଜଣ ପୋଲିସକୁ 500 ଲୋକ କ'ଣ ସେମାନେ ପାରିବେ, ତେଣୁ ସେମାନେ ଚେଷ୍ଟା କରୁଛନ୍ତି ଯଥାସମ୍ଭବ, ସେମାନେ ଚେଷ୍ଟା କରୁଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ, ତଥାପି ଲୋକ ଯଦି ନ ମାନିବେ ସେମାନେ ଆଉ କ'ଣ କରିପାରିବେ, ବହୁତ କିନ୍ତୁ କରୁ ପୋଲିସମାନେ ବହୁତ କରୁଛନ୍ତି, କାରଣ ମୁଁ ନିଜେ ଆଖିରେ ଦେଖୁଛି ପୋଲିସମାନେ ଦୋକାନୀମାନଙ୍କୁ କହୁଛନ୍ତି ସାଇଡ଼ରେ ରୁହ, ଡିଷ୍ଟାନ୍ସ ମେଣ୍ଟେନ୍ କର, ଲୋକମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ସେମାନେ କରୁଛନ୍ତି, କଷ୍ଟ କରୁଛନ୍ତି, କିନ୍ତୁ ଲୋକମାନେ ନ ମାନିବେ ପୋଲିସ କ'ଣ କରିବେ? ତ ଜଣେ ଇଏ ଜଣେ ମହିଳା ଜନସାଧାରଣ ତାଙ୍କର ନିଜର ପ୍ରତିକ୍ରିୟା ରଖୁଥିଲେ, ପୋଲିସ ତରଫରୁ ବାରମ୍ବାର ସଚେତନ ପ୍ରଶାସନ ତରଫରୁ ପୋଲିସ ତରଫରୁ ଲୋକଙ୍କୁ ସଚେତନ କରାଇବା ପାଇଁ କରୋନା ମହାମାରୀ କିଭଳି ଭାବରେ ଭୟାବହ ରୂପ ନେଇଛି ସେ ଉପରେ ସଚେତନ କଲେ ମଧ୍ୟ ମାର୍କେଟରେ ଯେଉଁ ବର୍ତ୍ତମାନ ବଜାର ଯେଉଁଭଳିଆ ଗହଳି ରହିଛି କୌଣସି ମାତ୍ରାରେ ତାକୁ ଆୟତ୍ତ ଆଣିବା ପରି ପରିସ୍ଥିତି ଦେଖାଯାଉ ନାହିଁ। ଯଦି ପୋଲିସର କଷ୍ଟ, ପୋଲିସମାନଙ୍କର ବାରମ୍ବାର ଚେଷ୍ଟା, ବାରମ୍ବାର ଲୋକଙ୍କୁ ସଚେତନ କରାଇବା ପରେ ମଧ୍ୟ ଲୋକଙ୍କର ସଚେତନତାର ଅଭାବ ରହୁଛି,
तबे एभली जदि हम तेल निहाती भाव में सरकार जो वर्तमान किसी जिले में जो लॉकडाउन को किसी मात्र कोहल करने चेष्टा जारी रखिंता संपूर्ण मात्र रायगढ़ फलप्रद होना कारण आज जो गहली रही निश्चित भाव में कोरोनार आदान प्रदान निहत भाव में हो। रायगढ़ बजार अजरथ अर्गस न्यूज।